ଯେଉଁଠି ଶିକ୍ଷା ବ୍ୟବସ୍ଥାରେ ହିଁ ସୁଧାର ନାହିଁ, ପିଲାମାନେ ଶିକ୍ଷା ଯେଉଁ ସଠିକ୍ ମାତ୍ରାରେ ଗୁଣାତ୍ମକ ଶିକ୍ଷା ପାଇପାରୁନାହାନ୍ତି, ସେ ଜାଗାରେ ଆମେ ଯଦି ନିଯୁକ୍ତି କଥା, ସେ ଜାଗାରେ ଯଦି ରୋଜଗାର କଥା ପାଇବା, ତେଣୁ ଆମର ହିଁ ମୂର୍ଖତା। ଶିକ୍ଷିତଙ୍କୁ ନିଯୁକ୍ତି ଦେବାରେ ବିଫଳ 24 ବର୍ଷର ବିଜେଡି ସରକାର। ବେରୋଜଗାରୀ ଜାଲରେ ଉତ୍ତର ଓଡ଼ିଶା, ଶିଳ୍ପ କାରଖାନା ଭିତ୍ତିଭୂମି ଥାଇବେ ବେକାର ଯୁବପିଢ଼ି। ଡିଗ୍ରୀ ମିଳିଯାଇଛି ହେଲେ ମିଳୁନି ଚାକିରି ସୁଯୋଗ। ଆଜ୍ଞା, ଯାହା ବି ଯେତିକି ନିଯୁକ୍ତି ତ ମିଳୁନାହିଁ, ଆଉ ଯଦି ବି 5-10 କୋଉଠି ମିଳିଯାଉଛି, ସେ 5-10 ବି ଏତେ ଘୋଟାଲା, ଏତେ ଧାନ୍ଦଲି, ନ କହିବାଟା ଭଲ। କେବଳ ବିଜ୍ଞାପନ ଓ ପ୍ରଚାରରେ ସୀମିତ ସରକାରଙ୍କ ନିଯୁକ୍ତି ପ୍ରତିଶ୍ରୁତି, କୁଆଡ଼େ କଲା ନୂଆ ଓଡ଼ିଶା, ମୋ ଓଡ଼ିଶା ଓ ମେକ୍ ଇନ୍ ଓଡ଼ିଶା। ଯୁବଗୋଷ୍ଠୀ ମାନେ ପ୍ରଶ୍ନ କରୁଛନ୍ତି ଯେ କୁଆଡ଼େ ଗଲା ସେ ଶିଳ୍ପାୟନ ଏବଂ କୁଆଡ଼େ ଗଲା ନିଯୁକ୍ତି ବ୍ୟବସ୍ଥା। କାହିଁକି ବଢ଼ୁଛି ଶିକ୍ଷିତ ବେକାରୀଙ୍କ ସଂଖ୍ୟା? ପାଠ ପଢୁଛନ୍ତି, ପାସ୍ ବି କରୁଛନ୍ତି, ହେଲେ ପିଲାଙ୍କ ପାଇଁ ଚାକିରି ନାହିଁ। ଉଚ୍ଚ ଶିକ୍ଷା ପରେ ବାଲେଶ୍ୱରରେ ହଜାର ହଜାର ଯୁବକ ଯୁବତୀ ବେରୋଜଗାର ହୋଇ ବୁଲୁଛନ୍ତି। ବାଲେଶ୍ୱର କର୍ମ ନିୟୋଜନ କାର୍ଯ୍ୟାଳୟ ତଥ୍ୟ କହୁଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଗତ 3 ବର୍ଷରେ 31,885 ଜଣ ନାମ ପଞ୍ଜୀକରଣ କରି ବେକାର ହୋଇ ବସିଛନ୍ତି। ସେହିପରି ନିଯୁକ୍ତି ମେଳାରେ 2,230 ଜଣ ନାମ ପଞ୍ଜୀକରଣ କରିଥିବା ବେଳେ ଘରୋଇ କମ୍ପାନୀରେ ମାତ୍ର 461 ଜଣଙ୍କୁ ଚୟନ କରାଯାଇଛି। ଜିଲ୍ଲାରେ ଗଢ଼ି ଉଠିଛି ଗଣ୍ଡା ଗଣ୍ଡା ଶିଳ୍ପ କାରଖାନା, ଭିତ୍ତିଭୂମି ବି ଅଛି, ହେଲେ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ନିଯୁକ୍ତି ସୁଯୋଗ ନାହିଁ। ଆଜ୍ଞା, ଚାକିରି ଆଉ ନିଯୁକ୍ତି ଦେବା ତ ପଛ କଥା, ସବୁଠୁ ବଡ଼ କଥା ହେଲା ଶିକ୍ଷା ବ୍ୟବସ୍ଥା କଥା। ଯେଉଁଠି ଶିକ୍ଷା ବ୍ୟବସ୍ଥାରେ ହିଁ ସୁଧାର ନାହିଁ, ପିଲାମାନେ ଶିକ୍ଷା ଯେଉଁ ସଠିକ୍ ମାତ୍ରାରେ ଗୁଣାତ୍ମକ ଶିକ୍ଷା ପାଇପାରୁନାହାନ୍ତି, ସେ ଜାଗାରେ ଆମେ ଯଦି ନିଯୁକ୍ତି କଥା, ସେ ଜାଗାରେ ଯଦି ରୋଜଗାର କଥା ପାଇବା, ତେଣୁ ଆମର ହିଁ ମୂର୍ଖତା। ସେ ଇଣ୍ଡଷ୍ଟ୍ରିଆଲ ହବ୍ କରିବା, ଓଡ଼ିଶାକୁ ମେକ୍ ଇନ୍ ଓଡ଼ିଶା କରିବା, ଆଉ ବିଭିନ୍ନ ନୂଆ ଯୋଜନାମାନ କରିବା, ସେ ସବୁ ଯୋଜନାମାନ ଆଜି ପ୍ରଚାର ସର୍ବସ୍ୱ ହିଁ ପାଲଟି ଯାଇଛି। ବହୁତ କିଛି ଯୋଜନା ବାହାରିଛି, ବହୁତ କିଛି ଯୋଜନା ଶାସକ ଦଳ ବାହାର କରିଥିଲେ, ବହୁତ କିଛି ଯୋଜନା ଚାଲିଥିଲା, ନୂଆ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା, ଆହୁରି ବିଭିନ୍ନ କିଛି ଓଡ଼ିଶାକୁ ନେଇକି ବହୁତ ଯୁବପିଢ଼ିଙ୍କୁ ନେଇକି ଚାଲିଥିଲା, କାହିଁକିନା ଯୁବପିଢ଼ିଙ୍କୁ ଆଟ୍ରାକ୍ଟ କଲେ ଯାଇକି ସବୁ ଠିକ୍ ହେବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସେ ପୁରୁଣା ନିୟମ କୁଆଡ଼େ ଗଲା, ନୂଆ ନିୟମ ସବୁ ଆସିଛି, ଯେଉଁ କ'ଣ ହେଉଛି? ଆମେ ଏମିତି ଗାଁରେ ଅଛୁ, ବେକାରୀ ସମସ୍ୟା ବାହାରକୁ ଆମର ଆମ ଅଞ୍ଚଳରୁ ବହୁତ ଆପଣଙ୍କର ସୁରଟ, ତାମିଲନାଡ଼ୁ, କର୍ଣ୍ଣାଟକ, ଏମିତି ବହୁତ ଜାଗା, ବେଙ୍ଗଲୋର ଏମିତି ଯାଉଛନ୍ତି ଦାଦନ ଖଟିବା ପାଇଁ। ଭଦ୍ରକ ଜିଲ୍ଲାରେ ବି ବେକାରୀର ସମାନ ସ୍ଥିତି। 2023 ମସିହାରେ 16,850 ଜଣ ଓ 2024 ମସିହାରେ ଏପ୍ରିଲ ମାସ ପର୍ଯ୍ୟନ୍ତ 1,172 ଜଣ ଯୁବକ ଓ ଯୁବତୀ ନାମ ପଞ୍ଜୀକରଣ କରିଛନ୍ତି। ଗତ ବର୍ଷ ଜିଲ୍ଲାରେ 2 ଥର ନିଯୁକ୍ତି ମେଳା କାର୍ଯ୍ୟକ୍ରମ କରାଯାଇଛି, ହେଲେ ନିଯୁକ୍ତି ନାହିଁ, ଫଳରେ ଶିକ୍ଷିତ ବେକାର ଯୁବକ ଯୁବତୀ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି। ମାମୁଁ ଘରେ ମାଆକୁ ଅସମ୍ମାନ, ଯାହା ଭଦ୍ରକ ଭଳି ଜିଲ୍ଲାରେ ଜଣେ ଶିକ୍ଷିତ ଯୁବକ ରୋଜଗାର ନ ପାଇବା ତା ସହିତ ସମାନ। ଭଦ୍ରକ ଜିଲ୍ଲା, ଏଠି ସଡ଼କ ପଥ ଅଛି, ଜଳପଥ ଅଛି, ରେଳପଥ ଅଛି, ବିସ୍ତୀର୍ଣ୍ଣ ସମୁଦ୍ର ଅଞ୍ଚଳ ଅଛି। ଭଦ୍ରକ ଜିଲ୍ଲାକୁ ଲାଗିକି ବିଭିନ୍ନ ଖଣି ଖାଦାନର ଜିଲ୍ଲା ରହିଛି, ତଥାପି ଏଠି ଶିଳ୍ପ ନାହିଁ, ବାଣିଜ୍ୟ ନାହିଁ, ରୋଜଗାର ନାହିଁ, ନା ଫ୍ୟାକ୍ଟ୍ରି ଅଛି, ନା କିଛି ଇଣ୍ଡଷ୍ଟ୍ରିଜ୍ ଅଛି, ନା କିଛି ଏଇ ସେଲ୍କୁ ଛାଡ଼ିକି ଯେଉଁ ଷ୍ଟିଲ୍ ଅଥରିଟି ଇଣ୍ଡିଆ ଲିମିଟେଡ୍ ତାକୁ ଛାଡ଼ିକି ଏଇଠି କିଛି ଅଛି? କିଛି ନାହିଁ। ଦେଖନ୍ତୁ ଆପଣ ଭଦ୍ରକରେ ଗୋଟେ ଦେଖନ୍ତୁ, ଫେକରେ ଯେଉଁ ବେଦାନ୍ତ ଫେକକୁ ଛାଡ଼ି କିଛି ନାହିଁ, ଏଠି ଭଦ୍ରକରେ ସେମିତି ସବୁ ବେକାରୀ ବୁଲୁଛନ୍ତି। ସେ ବେକାରୀ ବୁଲିବା ଦ୍ୱାରା ବହୁତ ଗଣ୍ଡଗୋଳ ହେଉ କିମ୍ବା ବହୁତ ମାନେ ସମାଜ ଉପରେ ଗୋଟେ ଖରାପ ଇମ୍ପାକ୍ଟ ପଡ଼ୁଛି। ବିଗତ 1.5 ବର୍ଷ ତ ନୁହେଁ, ବର୍ଷେ 3 ମାସ 15 ମାସ ଭିତରେ ଗୋଟେ ଛୋଟ ସଂଖ୍ୟାନ ହୋଇପାରେ 146 ପିଲାଙ୍କୁ ଆମେ ଚାକିରି ପ୍ରଦାନ କରିଛୁ। ଯେଉଁ ବାଇ ଇଲେକ୍ସନ୍ ଠାରୁ ଆଜି ପର୍ଯ୍ୟନ୍ତ 146 ପିଲାଙ୍କୁ ଦେଇଛୁ। ତେଣୁ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ 100 ପିଲାଙ୍କୁ ଚାକିରି ଆମେ ଦେଇପାରିବୁ। ଭାରତ ବର୍ଷର 5ମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଆମେ ଅସ୍ରଳୀଠାରେ ସ୍ଥାପନ କରିଛୁ, ପିଲାମାନେ ସେଠି କୁଶଳୀ ହୋଇକି ଚାକିରିକୁ ଯାଇପାରିବେ। ଧାମନଗର ଛକରେ ଟେକ୍ସଟାଇଲ୍ ପାର୍କ ହେଉଛି, ଆସନ୍ତା ବର୍ଷକୁ ତାହା କାର୍ଯ୍ୟକ୍ରମ ହେବାର ସମ୍ଭାବନା ଦେଖାଯାଉଛି, ସେଠି ଆମ ପିଲାଙ୍କୁ ଆମେ ଚାକିରି ଦେଇପାରିବୁ। ପ୍ରାକୃତିକ ତଥା ଖଣିଜ ସମ୍ପଦରେ ସମୃଦ୍ଧଶାଳୀ ଓଡ଼ିଶା ମାଟି, ଶିଳ୍ପଠାରୁ ଆରମ୍ଭ କରି ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେଲେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ଅନେକ ଲୋକ ପାଇପାରନ୍ତେ ରୋଜଗାର। କରୋନା ସମୟରେ ବି କର୍ମ ନିଯୁକ୍ତି ଯୋଗାଇ ଦେବାକୁ ବିଜେଡି ସରକାର ବଡ଼ ବଡ଼ ଘୋଷଣା କରିଥିଲେ, ହେଲେ ବିଜେଡି ସରକାର ରୋଜଗାର ଦେବାରେ ବିଫଳ। କୋଭିଡ ପରେ ପୁଣି ସମସ୍ତେ ବାହାର ରାଜ୍ୟ ମୁହାଁ, ଏହା 24 ବର୍ଷର ବିଜେଡି ସରକାରର ପୁରୁଷାର୍ଥ ଉପରେ ଉଠାଇଛି ପ୍ରଶ୍ନ।
ବାଲେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହ ଧାମନଗରରୁ ବିଶ୍ୱଜିତ ପଲେଇ, ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ ଓ ବାଲେଶ୍ୱରରୁ ସଞ୍ଜୟ ମହାଲିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपन को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।